नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आपण स्वागत करुच्छे भाग्य भविष्य लाइफ को। दर्शक बंधु आपण जी किसी प्रश्न रोच समस्या रोचे तेल स्क्रीन में फ्लाश होता नंबर में आपको कल करूँ। कल करा बेले आपर सठिक जन्म तारीख जन्म समय और जन्म स्थान कहतु। दर्शक बंधु जमीक आपने जानते प्रत्येक दिन आम किसी विषय को लेकिन आलोचना करतमान समय शिक्षा वृत्ति चाकरी उपर आलोचना करियर विषय आलोचना कर शिक्षा आपंकर मुख्य आपंकर जीवन में आपं लाइफ जब शिक्षा बहुत भल आप अचीव करते फ्यूचर बहुत भल जी शिक्षा उपरूर आज आलोचना करवा आपण फ्यूचर में कौन शिक्षा आप करेंगे एजुकेशन कौन आपर चूज करेंगे कैरियर कौन चूज करेंगे कौ कैरियर को गले आपको फ्यूचर में आपड़ जॉब करेंगे से सब जिनस को देखा जदि किसी नेगेटिव डिसीजन नौ कहीं नौ सब जिनस को आज आलोचना करवा। दर्शक बंधु जमीक जातक लग्न आपंकर मुख्य जमीक आप डिसीजन नौ लग्न आपंकर बहुत भल अच्छी तेल पॉजिटिव डिसीजन हम बहुत समय आपंकर डिसीजन नेगेटिव होता है कहीं लग्न जितेबाला दुर्बल रोचे आपंकर डिसीजन नेगेटिव हो लग्नाधिपति जदि आपंकर नेगेटिव इनफ्लुएंस रोचे ताले आपंकर डिसीजन नेगेटिव होते गोटे पिला जन्म होपर जितेबाला सेकेंड हाउस देखा जन्म आपड़ हो गए पिला परिवार स्थान परिवार जदि आपंकर सेकेंड हाउस फोर्थ हाउस आपंकर परिवार स्थान परिवार हाउस जदि बहुत भल अच्छी ग्रोथ रही आपंकर सेकेंड हाउस बहुत भल कंडीशन अच्छी पॉजिटिव इनफ्लुएंस अच्छी फोर्थ हाउस पॉजिटिव इनफ्लुएंस अच्छी बहुत भल पर जन्म हम आपंकर जहाँ भी एजुकेशन नौ एजुकेशन आपड़ जहाँ भी आप ग्रहण करेंगे आपंकर पेरेन्ट हिसाब से जहाँ शिक्षा देवे पिला बहुत भल फ्यूचर पिलार आपड़ जितेबाला शिक्षा दौरान गोटे पिला जितेबाला जन्म होटर बड़ हो शिक्षा नौ प्राइमरी एजुकेशन देखा सेकेंड हाउस रु सेकेंड हाउस जितेबाला आम प्राइमरी एजुकेशन देखा पिता माता जितेबाला शिक्षा जहाँ भी ग्रहण करोट पिला छोटर बड़ हो शिक्षा आप ग्रहण करीखुची आपण गुटू शिखुच सेकेंड हाउस देखा सेकेंड हाउस जब बहुत भल अच्छी तेल आप पिला को बहुत भल शिक्षा दे पारे बहुत भल शिक्षा मानने जमीक आपण को तार जीवन में किसी ना कि आपण को बहुत भल जिन शिखे पारे बहुत पॉजिटिव जिनस देखे पारे संस्कार पारे सेकेंड हाउस आपण को मुख्य इम्पोर्टेंस रोल प्ले करे सेकेंड हाउस लॉर्ड जब बहुत भल कनेक्शन अच्छी लग्न सहित पिलार लग्न सहित तेल बहुत भल पा पॉजिटिव संस्कार पाइब फ्यूचर में बहुत भल शिक्षा ग्रहण कर बहुत भल लाइन में जीव सेकेंड हाउस फोर्थ हाउस जदि बहुत स्ट्रंग रहा पिलार बहुत भल फ्यूचर रोज बहुत भल पर जन्म हवा सहित एजुकेशन में बहुत भल रहा बहुत समय देखा जाए। दर्शक बंधु जितेबाला गोटे पिला जन्म होमती कि आपंकर डक्टर घरे गोटे पिला जन्म होकर इच्छा थी पेरेन्टर इच्छा थी किमती कि मो पिला आपंकर डॉक्टर लाइन ही जाऊ आप मेडिकल लाइन में जाऊ किंतु आपण को सी ई देखुना हरस्कोप कौन पोजिशन अच्छी जातक कौन जो अच्छी पिलार इंटरेस्ट कौ फिल्ड में अच्छी से जिनस को देखुना गोटे वन साइडेड जी आप किसी डिसीजन नौ पिला डॉक्टर लाइन में गले बहुत भल करियर कर पार न था कहीं लग्न दुर्बल रही करियर ठीक हो न था। सेकेंड हाउस आपंकर नेगेटिव प्लानेट सेकेंड हाउस लॉर्ड जो पापग्रह रोचान पापग्रह प्रभाव में लग्न लग्नाधिपति रोचे जमती कि आप जमीक सेकेंड हाउस एवं फोर्थ हाउस लॉर्ड मंगल शनि रोचान नेगेटिव प्लानेट एवं लग्न को अस्त कर लग्नाधिपति को अस्त करते पेरेन्ट प्रेसर आपंकर एजुकेशन आप करेंगे कैरियर जहाँ भी आपड़ करेंगे पिता माता बाध्य करेंगे आपंकर इच्छा न था कहीं लग्न आपड़ी स्ट्रंग ना तो बापा माँ कथार जी पाठ पढ़े कैरियर आपंकर इंटरेस्ट ना भी आपड़ कैरियर करेंगे फ्यूचर में आपको स्ट्रगल करेंगे कहीं इंटरेस्ट आपड़ी ना गोटे जिनसि आप बहुत आप स्ट्रगल करा पड़ो लग्न स्ट्रंग थे आपंकर डिसीजन आपण फेवर जीव जहाँ भी आप कैरियर करते आपण बहुत भल र लग्न स्ट्रंग रहिले आपणकर मोरल डिसीजन आपणकर पॉजिटिव रहिबो आपणकर करियर पाई लग्न उपरे जदि बेनिफिक प्लानेट कर इन्फ्लुएंस रहउछि जेंति कि बृहस्पति लग्न रे उच्च रहउछि बहुत भल रहइबो आपणकर करियर आपण जहाँ भी करउछन्ति पॉजिटिव रहइबो जेंति कि बृहस्पति आपणक जातक रे भाग्याधिपति रहउछि लग्न रे पोजीशन नकुछि से परिस्थिति रे आपणकर करियर बहुत भल रहइबो। सेकंड हाउस एवं फोर्थ हाउस जदि पॉजिटिव प्लानेट कर इन्फ्लुएंस रहउछि जेंति कि बृहस्पति शुक्र चंद्र एवं बुध सेकंड फोर्थ हाउस रो लॉर्ड हिसाब रे सेकंड फोर्थ हाउस रे बहुत भल पोजिशन रोचान बहुत भल पर आपंकर जन्मग्रहण करेंगे आप बहुत भल शिक्षा ग्रहण करेंगे बापा माँ आपणकर आपणक जहाँ इच्छा रही बापा माँ से आपंकर बहुत भल रु परमिशन रही सेकेंड फोर्थ हाउस पॉजिटिव प्लानेट रोचान बहुत भल पर बापा माँ बहुत भल मिले आपण को जहाँ भी आप शिक्षा ग्रहण करेंगे से इंटरेस्ट रोक आपण को प्रमोट करेंगे जदि सेकेंड फोर्थ हाउस बहुत भल अच्छी तेज़ एजुकेशन
ଆସୋସିଏସନ କୁ ଯାଇ ପାରିବେ ଆପଣ ଯାହା ବି କ୍ୟାରିୟର କରୁଛନ୍ତି ବହୁତ ଭଲ ରହିବ ଆପଣଙ୍କର ଲଗ୍ନ ଷ୍ଟ୍ରଙ୍ଗ ରହିବା ଦରକାର ଲଗ୍ନ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ଯାହା ବି ଡିସିସନ ନେଉଛନ୍ତି ବହୁତ ଭଲ ରହିବ ଚନ୍ଦ୍ର ମଧ୍ୟ ଷ୍ଟ୍ରଙ୍ଗ ରହିବା ଦରକାର କାହିଁକି ନା ମାନସିକ ଅସ୍ଥିରତା ମାନସିକ ଅସ୍ଥିରତା ଯଦି ଅଛି ତାହେଲେ ବହୁତ ଭଲ ଚନ୍ଦ୍ର ଯଦି ଆପଣଙ୍କୁ ମେଲିଫିକ୍ ଇନଫ୍ଲୁଏନ୍ସ ରହୁଛି ଯେମିତିକି ରାହୁ ସହିତ ଯୁକ୍ତ ଅଛି କେତୁ ସହିତ ଯୁକ୍ତ ଅଛି ଶନି ସହିତ ଯୁକ୍ତ ଅଛି ଆପଣଙ୍କୁ ଚନ୍ଦ୍ର ନେଗେଟିଭ୍ ଆଫ୍ଲିକ୍ସନ୍ ରହିଲା ଆପଣଙ୍କ ମାନସିକ ଅସ୍ଥିରତା ଯୋଗୁଁ ଭୁଲ ଡିସିସନ୍ ନେଇଯିବେ କ୍ୟାରିୟର ପାଇଁ ଯେଉଁଟାକି ନେଗେଟିଭ୍ ହେବ ଫ୍ୟୁଚରରେ ଆପଣ ଦେଖନ୍ତୁ ଯଦି ବହୁତ ଭଲ ଆପଣଙ୍କର ଲଗ୍ନ ଅଛି ତାହେଲେ ଡିସିସନ୍ ନିଅନ୍ତୁ ନହେଲେ ଆପଣ ଦେଖନ୍ତୁ ପିତାମାତାଙ୍କର ଯାହା ବି ଡିସିସନ୍ ରହିଛି ସେଥିରେ ଆପଣଙ୍କର ଇଏ ରଖନ୍ତୁ ଆପଣଙ୍କର ସେଥିରେ ଆପଣ ଏକମତ ହୁଅନ୍ତୁ କାହିଁକି ନା ଆପଣଙ୍କର ସେକେଣ୍ଡ ଫୋର୍ଥ ହାଉସ୍ର ପଜିଟିଭ୍ ପ୍ଲାନେଟ୍ ରହିଲେ ବାପା ମାଆଙ୍କର ଯାହା ବି ଇଚ୍ଛା ଯାହା ବି ଆପଣଙ୍କର ଡିସିସନ୍ ନେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଲଗ୍ନ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣଙ୍କ ଡିସିସନ୍ ବହୁତ ଭଲ ରହିବ ଏହିସବୁ ଜିନିଷକୁ ଆମେ ଦେଖୁଛନ୍ତି ଯେତେବେଳେ ଆମେ ଦେଖିବା ଏଜୁକେସନ୍ ପାଇଁ ମୁଖ୍ୟତଃ ଫିଫ୍ଥ ହାଉସ୍ ଆପଣଙ୍କର ଦେଖିବା ଦରକାର ଆପଣଙ୍କର ଗ୍ରାଫ୍ସିଂ ପାଇଁ ଯାହା ବି ଆପଣ କେଚ୍ କରୁଛନ୍ତି ବହୁତ ଶୀଘ୍ର କେଚ୍ କରିବା ପାଇଁ ଫିଫ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ଯାହା ବି ଆପଣ ପଢ଼ୁଛନ୍ତି ଯାହା ବି ଆପଣ ଶିଖିବା ପାଇଁ ଇଚ୍ଛା କରୁଛନ୍ତି ବହୁତ ଶୀଘ୍ର ମନେ ରହିବ ବୁଧ ଆପଣଙ୍କର ଗ୍ରାଫ୍ସିଂର କାରାଗ୍ରହ ଆପଣଙ୍କର ମେମୋରିର କାରାଗ୍ରହ ଯଦି ବହୁତ ଭଲ ଅଛି ଯେମିତିକି ଆପଣ ଗୋଟେ ଜିନିଷକୁ ଯେମିତି ଗୋଟେ କ୍ୱେଶ୍ଚନ୍କୁ ଶୀଘ୍ର ଆନ୍ସର୍ ଦେବା ପାଇଁ ଆପଣଙ୍କୁ ବହୁତ ଭଲ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରଖିଥାଏ ବୁଧ ଆପଣଙ୍କୁ ସେନ୍ସ ଅଫ୍ ହ୍ୟୁମର୍ ବହୁତ ଭଲ ଦେଇଥାଏ ବୁଧ ମେମୋରିର କାରାଗ୍ରହ ବୁଧ ଯଦି ଜାତକରେ ବହୁତ ଭଲ ଅଛି ଫିଫ୍ଥ ହାଉସ୍ ଯଦି ବହୁତ ଭଲ ଅଛି ତାହେଲେ ଆପଣଙ୍କର ମେମୋରି ଆପଣଙ୍କ ଗ୍ରାଫ୍ସିଂ ବହୁତ ଭଲ ରହିବ ବୃହସ୍ପତି ଆପଣଙ୍କର ଏଜୁକେସନ୍ ଯଦି ବୃହସ୍ପତି ଭଲ ଅଛି ତାହେଲେ ଏଜୁକେସନ୍ ଯାହା ବି ଆପଣ କରୁଛନ୍ତି ଯାହା ବି ପଢ଼ୁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ଯେମିତିକି ଆପଣ ଗୋଟେ ଜିନିଷ ପଢ଼ୁଛନ୍ତି ଗୋଟେ ଜିନିଷ ଦେଖୁଛନ୍ତି ରେଫରେନ୍ସ ଆପଣଙ୍କୁ ଜାଣିପାରିବେ ଗୋଟେ ଜିନିଷ ଯେତେବେଳେ ଦେଖୁଛନ୍ତି ଏଇ ଜିନିଷ ଏଇ ଆପଣଙ୍କୁ ଏଇ କୋର୍ଟରେ ଅଛି ସେଇ ଜିନିଷକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ଯାହା ବି ଆପଣ ପଢ଼ୁଛନ୍ତି ଆପଣଙ୍କୁ ମେମୋରି ଆପଣଙ୍କୁ ଏଜୁକେସନ୍ ଯେହେତୁ ଏଜୁକେସନ୍ର କାରାଗ୍ରହ ବୃହସ୍ପତି ବହୁତ ଭଲ ଅଛି ଆପଣ ଯାହା ବି ପଢ଼ିଲେ ତାହା ଆପଣଙ୍କର ମେମୋରାଇଜ୍ ହେଇକି ରହିବ ବହୁତ ଭଲ ରହିବ ଜଣେ କଲର୍ ଯୋଡ଼ିଛନ୍ତି ବାଲେଶ୍ୱର ତାଙ୍କ ସହିତ କଥା ହେବା ହ୍ୟାଲୋ ସାଲେପୁର ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ କଲ୍ଟି କଟିଯାଇଛି ଆଲୋଚନାକୁ ଆସିବା ଦର୍ଶକ ବନ୍ଧୁ ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଏଜୁକେସନ୍ ଯେମିତି ଆପଣ ଦେଖିବେ ହରୋସ୍କୋପ୍ରେ ଲଗ୍ନ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ଏଜୁକେସନ୍ ବହୁତ ଭଲ ଯିବ ସେକେଣ୍ଡ ଫୋର୍ଥ ହାଉସ୍ରେ ଯଦି ପଜିଟିଭ୍ ପ୍ଲାନେଟ୍ ଅଛନ୍ତି ଯେମିତିକି ଶୁଭ ଗ୍ରହ ଶୁକ୍ର ବୁଧ ବୃହସ୍ପତି ଏବଂ ଚନ୍ଦ୍ର ଯଦି ରହୁଛନ୍ତି ବହୁତ ଭଲ କଣ୍ଡିସନ୍ ରହୁଛନ୍ତି ଅସ୍ପିସିୟସ୍ ଅବସ୍ଥାରେ ରହୁଛନ୍ତି ଯେମିତିକି ବୃହସ୍ପତି ଉଚ୍ଚ ରହୁଛି ଶୁକ୍ର ମଧ୍ୟ ସୌକରୀ ମୂଳତ୍ରିକୋଣ ଅବସ୍ଥା ରହୁଛି ଚନ୍ଦ୍ର ମଧ୍ୟ ଉଚ୍ଚ ଅଛି ସୌକରୀ ଅବସ୍ଥା ରହୁଛି ଫୋର୍ଥ ହାଉସ୍ ସେକେଣ୍ଡ ହାଉସ୍ରେ କାହିଁକି ନା ସେକେଣ୍ଡ ହାଉସ୍ ପରିବାର ସ୍ଥାନ ଫୋର୍ଥ ହାଉସ୍ ମଧ୍ୟ ପରିବାର ସ୍ଥାନ ସେକେଣ୍ଡ ହାଉସ୍ ଫୋର୍ଥ ହାଉସ୍ରେ ଯଦି ପଜିଟିଭ୍ ପ୍ଲାନେଟ୍ ରହୁଛନ୍ତି ଆପଣଙ୍କର ଜନ୍ମଗ୍ରହଣ ହେଲା ପରେ ଆପଣଙ୍କର ବହୁତ ଭଲ ରହିବ ଆପଣଙ୍କର ନର୍ଚରିଂ ଯାହା ବି ରହିବ ଆପଣଙ୍କର ଲାଳନ ପାଳନ ଯାହା ବି ହେବ ପଜିଟିଭ୍ ହେବ ଆପଣଙ୍କୁ ପଜିଟିଭ୍ ସଂସ୍କାର ପାଇବେ ସେକେଣ୍ଡ ଫୋର୍ଥ ହାଉସ୍ରେ ଯଦି ପଜିଟିଭ୍ ପ୍ଲାନେଟ୍ ରହୁଛନ୍ତି ଆପଣଙ୍କର ସଂସ୍କାର ବହୁତ ଭଲ ମିଳିବ ଆପଣଙ୍କର ବାପା ମାଆ ଯାହା ବି ଆପଣ ଇଚ୍ଛା କରିବେ ପଢ଼ିବା ପାଇଁ ଆପଣଙ୍କର ଆପ୍ରିସିଏସନ୍ ଆପଣଙ୍କୁ ରହିବ ସେକେଣ୍ଡ ଫୋର୍ଥ ହାଉସ୍ରେ ଯଦି ନେଗେଟିଭ୍ ପ୍ଲାନେଟ୍ ରହୁଛନ୍ତି ଲଗ୍ନକୁ ଅସ୍ତ କରୁଛନ୍ତି ଯେମିତିକି ଆପଣଙ୍କର ମଙ୍ଗଳ ଶନି ସେକେଣ୍ଡ ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛନ୍ତି ଜଣେ କଲର୍ ଯୋଡ଼ିଛନ୍ତି ଭୁବନେଶ୍ୱରରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କା ବିଷୟରେ ଜାଣିବେ ମୁଁ ମୋ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି କୁହନ୍ତୁ ଜନ୍ମ ତାରିଖ ଜାନୁଆରୀ 25 1991 ସମୟ କୁହନ୍ତୁ 7:14 ଦିନ ନା ରାତି ହ୍ୟାଲୋ ହ୍ୟାଲୋ କଣ ସକାଳେ 7:14 7:14 ଏମ୍ ଜନ୍ମ ସ୍ଥାନ କୁହନ୍ତୁ କଣ ଜାଣିବେ ତାଙ୍କର ବାହାଘର ଏବେ ଠିକ ହେଇଥିଲା ମୁଁ ଜାଣିବାକୁ ଚାହୁଁଥିଲି କଣ କେବେ ସେଟା ହବ ବୋଲି ବାହାଘର ଠିକ ହେଇଛି ନାଇଁ ଏବେ ଠିକ ମାନେ ଝିଅ ଦେଖା ହଉଛି ତ ଗୋଟେ ଏମିତି ଦେଖା ହେଇଥିଲା ଆଉ ଗୋଟେ ଏବେ ଯଦି ଦେଖା ହେଇଛି ତ କନଫର୍ମ କେହି ହେଇପାରୁନାହାନ୍ତି ତ ଆମେ ଟିକେ ଜାଣିବାକୁ ଚାହୁଁଥିଲୁ କଣ କେତେବେଳେ କେମିତି ହବ ଠିକ ଅଛି ସାର୍ ହରୋସ୍କୋପ୍ ଦେଖିବା ଲଗ୍ନ ମକର ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କ ଜାତକରେ ଲଗ୍ନର ପୋଷଣ ରଖୁଛି ସୂର୍ଯ୍ୟ ସହିତ ଯୁକ୍ତ ଅଛି ରାହୁ ସହିତ ଯୁକ୍ତ ଅଛି ଯେତେବେଳେ ନେଗେଟିଭ୍ ପ୍ଲାନେଟ୍ଙ୍କର ଇନଫ୍ଲୁଏନ୍ସ ରହିଲା ଲଗ୍ନରେ ଆପଣଙ୍କର ପୂର୍ଣ୍ଣ ଦୃଷ୍ଟି ମ୍ୟାରେଜ୍ ହାଉସ୍କୁ ସେଭେନ୍ଥ ହାଉସ୍ ଆପଣଙ୍କର ମ୍ୟାରେଜ୍ ହାଉସ୍ ସେଭେନ୍ଥ ହାଉସ୍ରେ ମ୍ୟାରେଜ୍ କାରାଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ ଅଛି ଉଚ୍ଚ ଅଛି କେତୁ ସହିତ ଯୁକ୍ତ ଅଛି ଯେହେତୁ ସେଭେନ୍ଥ ହାଉସ୍ରେ ମ୍ୟାରେଜ୍ କାରାଗ୍ରହ ବକ୍ରି ଅବସ୍ଥାରେ ଅଛି ମ୍ୟାରେଜ୍ରେ ଲେଟ୍ ହେବ ଯାହା ବି ଆପଣ ପ୍ରୋସେସ୍ କରିବେ ଲେଟ୍ରେ ହେବ ବିଳମ୍ବରେ ହେବ ବର୍ତ୍ତମାନ ସମୟ ରାହୁରେ ବୁଧ ଚାଲିଛି ଆଗକୁ ବହୁତ ଭଲ ସମୟ ଆସିବ ମ୍ୟାରେଜ୍ ଆପଣ ଦେଖନ୍ତୁ 2021 ଜୁଲାଇ ପରେ ପରେ
ପରେ 2021 ଜୁଲାଇ ପରେ ପରେ 21 ଜୁଲାଇ 2021 ପରେ ପରେ ଆପଣଙ୍କର ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିପାରିବେ କି କାହିଁକି ନା ଆପଣଙ୍କ ଜାତକରେ ସେଭେନ୍ଥ ହାଉସ୍ର ଲର୍ଡ଼ ଚନ୍ଦ୍ର ଆପଣଙ୍କ ଜାତକରେ ସମୟ ଆସିବ ଜୁଲାଇ ପରେ ପରେ ଗୋଟେ ପ୍ରତିକାର କରିବେ କାହିଁକି ନା ସେଭେନ୍ଥ ହାଉସ୍ରେ ଆପଣଙ୍କର ବକ୍ରୀ ଗ୍ରହର ଇନ୍ଫ୍ଲୁଏନ୍ସ ରହୁଛି ଯାହା ବି ଆପଣ ପ୍ରୋସେସ୍ କରିବେ ଲେଟ୍ ହେଇଯିବ ଗୋଟେ ଚଣ୍ଡୀ ପୂଜା କରନ୍ତୁ ଚଣ୍ଡୀ ପୂଜାରେ ଆପଣଙ୍କର ପତ୍ନୀ ମନ ରମାମ ଦେହି ମନୋବୃତ୍ତି ଅନୁସାରଣୀ ତାରିଣୀ ଦୁର୍ଗ ସଂସାର ସାଗର ସେ କୁଲୋଦ୍ଭବାମୀ ମନ୍ତ୍ରକୁ ସମ୍ପୁଟ କରନ୍ତୁ ବହୁତ ଶୀଘ୍ର ମ୍ୟାରେଜ୍ ହେବ ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ଆପଣଙ୍କୁ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ 5 କ୍ୟାରେଟ୍ର ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଅଛି ବହୁତ ଭଲ ଫ୍ୟୁଚର୍ ଆପଣଙ୍କ ରହିବ ଆଉ ଜଣେ କଲର୍ ଯୋଡ଼ିଛନ୍ତି ଜଗତପୁରରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହଁ ସାର୍ ନମସ୍କାର ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍ 8/8/2001 ଅଗଷ୍ଟ 8/2001 ଟାଇମ୍ କୁହନ୍ତୁ 11:40 ଦିନ ଆଜ୍ଞା ଜନ୍ମ ସ୍ଥାନ କୁହନ୍ତୁ ସାର୍ କେନ୍ଦ୍ରାପଡ଼ା ପ୍ରଶ୍ନ ରଖନ୍ତୁ କ'ଣ ଜାଣିବେ ସାର୍ ଏଇ କ୍ୟାରିୟର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି କ'ଣ କ୍ୟାରିୟର କରିଛନ୍ତି ଆଜ୍ଞା କ'ଣ କ୍ୟାରିୟର କରିଛନ୍ତି ଆପଣ ସାର୍ ମୁଁ ତ ଏବେ LIC ରେ କାମ କରୁଛି ଏମିତି ନର୍ମାଲି କାମ କରୁଛି ପାର୍ଟ ଟାଇମ୍ରେ ତ ଗ୍ରାଜୁଏସନ୍ କରୁଛି ଗ୍ରାଜୁଏସନ୍ ସରିଲା ଏଇ ବର୍ଷ ଠିକ୍ ଅଛି ଠିକ୍ ଅଛି ସାର୍ ଆପଣ ହରସ୍ପ ଦେଖିବା ଆପଣଙ୍କର ଲଗ୍ନ ତୁଳା ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କର ଭାଗ୍ୟସ୍ଥାନରେ ପ୍ରସନ୍ନ ହେଉଛି ରାହୁ ସହିତ ଯୁକ୍ତ ଅଛି ବୃହସ୍ପତି ସହିତ ଯୁକ୍ତ ଅଛି ଯେହେତୁ ଲଗ୍ନାଧିପତି ଶୁକ୍ର ରାହୁ ସହିତ ଯୁକ୍ତ ଅଛି ଆପଣଙ୍କୁ ଡିସିସନ୍ କ୍ୟାରିୟର ପାଇଁ ନେଗେଟିଭ୍ ରହିବ କାହିଁକି ନା ବର୍ତ୍ତମାନ ଆପଣଙ୍କ ଜାତକରେ ଯେତେବେଳେ ଲଗ୍ନ ଦେଖିବା ଆପଣଙ୍କର ମୋରାଲ ଆପଣଙ୍କର ଡିସିସନ୍ ଯେତେବେଳେ ରାହୁ ସହିତ ଯୁକ୍ତ ଅଛି କିଛି ନା କିଛି ନେଗେଟିଭ୍ ରହିବ ଫୋର୍ଥ ହାଉସ୍ ଆପଣଙ୍କର ସେକେଣ୍ଡ ହାଉସ୍ ପରିବାର ସ୍ଥାନ ଫୋର୍ଥ ହାଉସ୍ର ଲର୍ଡ଼ ଏବଂ ସେକେଣ୍ଡ ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କ ନେଗେଟିଭ୍ରେ ଅଛନ୍ତି ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ନିଅନ୍ତୁ କାହିଁକି ନା ଆପଣଙ୍କର କ୍ୟାରିୟର ପାଇଁ ଆପଣଙ୍କୁ ପ୍ରୋଜେକ୍ସନରେ ଆପଣଙ୍କୁ ନେଗେଟିଭ୍ ଡିସିସନ୍ ନେଇଯିବେ ବର୍ତ୍ତମାନ ସମୟ ବୁଧରେ ଶୁକ୍ରରେ ଶୁକ୍ର ଚାଲିଛି ବୁଧ ଆପଣଙ୍କ ଜାତକରେ ଭାଗ୍ୟାଧିପତି 10th ହାଉସ୍ରେ ପୋଜିସନ୍ ରଖୁଛି ଲଗ୍ନାଧିପତି ଆପଣଙ୍କର ଶୁକ୍ର ମଧ୍ୟ ଦଶା ଚାଲିଛି ବୁଧରେ ଶୁକ୍ର ଏଜୁକେସନ୍ ବହୁତ ଭଲ ଯିବ ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଦେଖି ଚାହିଁ ନିଅନ୍ତୁ ଆପଣଙ୍କ ଜାତକରେ ଯେହେତୁ ଲଗ୍ନ ଉପରେ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହୁଛି ଆପଣଙ୍କୁ ପଜିଟିଭ୍ ପ୍ୟାରେଣ୍ଟଙ୍କର ଶୁକ୍ର ବୁଧ ବୃହସ୍ପତିରେ ରହୁଛି ଆପଣଙ୍କୁ ଲାଇନ୍ରେ ଯାଆନ୍ତୁ ଆପଣଙ୍କୁ ଏଜୁକେସନ୍ ଲାଇନ୍କୁ ଯାଆନ୍ତୁ ଟିଚିଂ ଲାଇନ୍ରେ ରହିଲେ ଆପଣଙ୍କୁ ବହୁତ ଭଲ ରହିବ କାହିଁକି ନା ବୃହସ୍ପତି ଜାତକରେ ବୁଧ ଶୁକ୍ର ମଧ୍ୟ ବହୁତ ଭଲ ଅଛି ବର୍ତ୍ତମାନ ସମୟ ବହୁତ ଭଲ ଅଛି ଯାହା ବି ଡିସିସନ୍ ନେଉଛନ୍ତି ବହୁତ ଭଲ ରହିବ 2021 ଏପ୍ରିଲ୍ ପରେ ପରେ 10 ଏପ୍ରିଲ୍ 2021 ପରେ ପରେ ବହୁତ ଭଲ ସମୟ ଅଛି ବହୁତ ଭଲ ଫ୍ୟୁଚର୍ ଆପଣ କରିପାରିବେ ଏଜୁକେସନ୍ ପାଇଁ କ୍ୟାରିୟର ପାଇଁ ବହୁତ ଭଲ ରହିବ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ 5 କ୍ୟାରେଟ୍ର ବହୁତ ଭଲ ଅଛି ଫ୍ୟୁଚର୍ ବହୁତ ଭଲ କ୍ୟାରିୟର ଆପଣ କରିପାରିବେ ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ସାର୍ ନମସ୍କାର ସାର୍ ନମସ୍କାର କୁହନ୍ତୁ କା ବିଷୟରେ ଜାଣିବେ ସାର୍ ସାର୍ ମୋର ଆକ୍ଚୁଆଲି ଜାଣିବାର ଥିଲା କି ମୁଁ ଗୋଟେ ଅର୍ଗାନାଇଜେସନରେ ଏବେ ଜବ୍ କରୁଛି ତ ସେଥିରେ ମୋର ଆଗକୁ ମୋର ସବୁ ପ୍ରକାର ଏଥିରେ କାମରେ ମୁଁ ଧ୍ୟାନ ଦିଏ ଆଉ ଫ୍ୟୁଚର ପାଇଁ ବୋଲି ଭଲ କାମ କିଏ ତ ମୁଁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ପ୍ରଥମେ ସାର୍ 25 March 1996 ଟାଇମ୍ କୁହନ୍ତୁ ସାର୍ ନାମ ହେଉଛି ଲିପୁନ କୁମାର ସେଠୀ ଆପଣଙ୍କ ଜନ୍ମ ସମୟ କୁହନ୍ତୁ ଜନ୍ମ ସମୟ 12:35 ଦିନ ନା ରାତି ସାର୍ ରାତି ସାର୍ ସକାଳେ କି ବାର ଥିଲା ଆଜ୍ଞା ସାର୍ ରବିବାର ସାର୍ ଠିକ ଅଛି ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ବ୍ରହ୍ମପୁର ସାର୍ ଓଡ଼ିଶା କ'ଣ ଜାଣିବେ କୁହନ୍ତୁ ସାର୍ ମତେ ଜାଣିବାର ଥିଲା ମୋର କାର୍ଯ୍ୟକ୍ଷେତ୍ରରେ ମୁଁ ଆଗକୁ ମାନେ କେମିତି ସ୍ଥାୟୀ ନିଯୁକ୍ତି ପାଇବି ନା ନାହିଁ ଆଉ ମୋର ଫ୍ୟୁଚରରେ କ'ଣ ଅଛି ସାର୍ ମାନେ କ୍ୟାରିୟର କରୁଛନ୍ତି ଆପଣ ଚାକିରି କ୍ଷେତ୍ରରେ କ'ଣ କରୁଛନ୍ତି ଏବେ ଆପଣ ମୁଁ ଗୋଟେ ଇଞ୍ଜିନିୟର ଅଛି ସାର୍ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଏଜିଏ କଣ୍ଟ୍ରାକ୍ଟ ଅଛି ଠିକ ଅଛି ଠିକ ଅଛି ଆଗକୁ ବେଟରମେଣ୍ଟ ପାଇଁ ଜାଣିବେ ହଁ ସାର୍ ଠିକ ଅଛି ସାର୍ ଆପଣଙ୍କ ହରସ୍କୋପ ଦେଖିବା ଆପଣଙ୍କ ଲଗ୍ନ ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 5th ହାଉସ୍ରେ ପୋଜିସନ୍ ହେଉଛି ମଙ୍ଗଳ ଶନି ବୁଧ ସୂର୍ଯ୍ୟ କେତୁର କଞ୍ଜକ୍ସନ୍ ହେଉଛି 5th ହାଉସ୍ରେ ଗୋଲ୍ ଯୋଗ ସୃଷ୍ଟି ହେଉଛି ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଆପଣ ଲାଇଫ୍ରେ 10th ହାଉସ୍ ଦେଖିବା 10th ହାଉସ୍ ଆପଣଙ୍କର କ୍ୟାରିୟର ହାଉସ୍ ଆପଣଙ୍କର ଜବ୍ ହାଉସ୍ 10th ହାଉସ୍ର ଲର୍ଡ଼ ସୂର୍ଯ୍ୟ ଆପଣଙ୍କର 5th ହାଉସ୍ରେ ପୋଜିସନ୍ ହେଉଛି ବୁଧ ମଙ୍ଗଳ ଏବଂ ଶନିର କଞ୍ଜକ୍ସନ୍ ଅଛି ଯାହା ବି ଆପଣ କରୁଛନ୍ତି ଷ୍ଟ୍ରଗଲ୍ କରୁଛନ୍ତି ବହୁତ ପରିଶ୍ରମ କରୁଛନ୍ତି ଆପଣ ଯାହା ବି ଜବ୍ କରୁଛନ୍ତି ବର୍ତ୍ତମାନ ସମୟ ରାହୁରେ ଶୁକ୍ରରେ ଶୁକ୍ର ଚାଲିଛି ଆପଣଙ୍କର
ପୁରୁଷ ରାଶି ରୋହିଣୀ ବୃଷ ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ 4/2 ଆପଣଙ୍କ ରାଶି ନକ୍ଷତ୍ର ବର୍ତ୍ତମାନ ସମୟ ରାହୁରେ ଶୁକ୍ରରେ ଶୁକ୍ର ଚାଲିଛି ଶୁକ୍ର ଆପଣଙ୍କ ଜାତକରେ 6th ହାଉସରେ ପୋଜିସନ ରଖୁଛି ଷ୍ଟ୍ରଗଲ କରୁଛନ୍ତି ଆଗକୁ ବହୁତ ଭଲ ସମୟ ଆସିବ 2021 ସେପ୍ଟେମ୍ବର ପରେ ପରେ ଆପଣଙ୍କର ବହୁତ ଭଲ ସମୟ ଆସିବ ଯାହା ବି ଆପଣ ଜବ୍ କରୁଛନ୍ତି କଣ୍ଟିନ୍ୟୁ କରନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ଗୋଟେ ୟେଲୋ ହ୍ୱାଇଟ୍ ସାଫିୟର ପିନ୍ଧନ୍ତୁ ଯେଉଁଟାକି ଆପଣଙ୍କ ଫ୍ୟୁଚର ପାଇଁ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ ମେଣ୍ଟାଲି ପ୍ରୋଟେକ୍ସନ ମଧ୍ୟ ରହୁଛି ମାନସିକ ଅସ୍ଥିରତା ରହୁଛି ବହୁତ ସମୟରେ ଆପଣ ବହୁତ ଜିନିଷ ଚିନ୍ତା କରୁଛନ୍ତି ନେଗେଟିଭ୍ ଡିସିସନ୍ ମଧ୍ୟ ନେଇଯିବେ କାହିଁକି ନା ଶନିର ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ର ଉପରେ ରହୁଛି ସେଥିପାଇଁ ଗୋଟେ ପ୍ରତିକାର ଆପଣ କରିପାରିବେ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଆପଣ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ ଆପଣଙ୍କର ମାନସିକ ସ୍ଥିରତା ପାଇଁ ମନ ବହୁତ ସ୍ଥିର ରହିବ ଏବଂ ଆପଣ ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର ଶିବଲିଙ୍ଗରେ ଚଢ଼ାନ୍ତୁ ବହୁତ ଭଲ ମାନସିକ ସ୍ଥିତି ରହିବ ବହୁତ ଭଲ କ୍ୟାରିୟର ଅଛି ଆପଣଙ୍କର ଆଉ ଜଣେ କଲର ଯୋଡ଼ିଛନ୍ତି ଦେବଗଡ଼ରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ଆଜ୍ଞା ହ୍ୟାଲୋ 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 ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ଜାଣିବା ପାଇଁ ଚାହୁଁଛି କୁହନ୍ତୁ ଜନ୍ମ ତାରିଖ 13/9/1990 ଟାଇମ କୁହନ୍ତୁ ଟାଇମ 10:00 ଆଜ୍ଞା 10:00 ଦିନ ହଁ ସକାଳ ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ସାର ରାଉରକେଲା କଣ ଜାଣିବେ ପ୍ରଶ୍ନ ରଖନ୍ତୁ ସାର ମୋର କ୍ୟାରିୟର ଚାକିରି ଉପରେ ଆଉ ସାର ମୋର ବିବାହ କଣ କରୁଛନ୍ତି ଏବେ ଆପଣ ସାର ମୁଁ ସାଇଟ ପାର୍ଟ ଟାଇମ ଜବ୍ କରୁଛି ଆଉ କଣ ଜାଣିବେ ସାର ମୁଁ ସେଇଆ ମୁଁ ସାର ଠିକ ଅଛି ସାର୍ ଆପଣଙ୍କ ହରସ ଦେଖିବେ ଆପଣଙ୍କ ଲଗ୍ନ ତୁଳା ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କ 11th ହାଉସରେ ପୋଜିସନ ରଖୁଛି ସୂର୍ଯ୍ୟ ବୁଧ ଶୁକ୍ରର କଞ୍ଜକ୍ସନ୍ ଅଛି ଲଗ୍ନାଧିପତି ଯେତେବେଳେ ଆପଣଙ୍କର କଞ୍ଜକ୍ସନ୍ କରୁଛି ସୂର୍ଯ୍ୟ ସହିତ କ୍ଲୋଜ୍ କଞ୍ଜକ୍ସନ୍ ଅଛି ଶୁକ୍ର ଅସ୍ତ ହେଉଛି ଆପଣଙ୍କ ଜାତକରେ 10th ହାଉସର ଲର୍ଡ ମଧ୍ୟ ଭାଗ୍ୟ ସ୍ଥାନରେ ପୋଜିସନ୍ ରଖୁଛି ବହୁତ ଭଲ ଆପଣ ପରିଶ୍ରମ କଲା ପରେ ରେଜଲ୍ଟ ପାଇବେ ଯେହେତୁ ଆପଣଙ୍କର ମିଥୁନ ରାଶି ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ଆପଣଙ୍କ ଜାତକରେ ବହୁତ ଭଲ ଯୋଗ ବନୁଛି କାହିଁକି ନା 10th ହାଉସରେ ଆପଣଙ୍କର ବୃହସ୍ପତି ଉଚ୍ଚ ଅବସ୍ଥାରେ ଅଛି କିନ୍ତୁ 3rd ହାଉସ୍ ଏବଂ 6th ହାଉସର ଲର୍ଡ ଷ୍ଟ୍ରଗଲ୍ କଲା ପରେ ଆପଣ ସକ୍ସେସ୍ ପାଇବେ କିଛି ନା କିଛି ଭୁଲ ଡିସିସନ୍ ମଧ୍ୟ ନେଇଯିବେ କାହିଁକି ନା ଚନ୍ଦ୍ର ଆପଣଙ୍କର ପାପକର୍ତ୍ତରୀ ଯୋଗରେ ଅଛି ବର୍ତ୍ତମାନ ସମୟ ଆପଣଙ୍କର ଶନିରେ ବୁଧ ସମୟ ଚାଲିଛି ଆଗକୁ ମଧ୍ୟ ଶନିରେ କେତୁ ଆସିବ ଯାହା ବି ଆପଣଙ୍କର ବହୁତ ଭଲ ଚାଲିବ 2022 ଜାନୁଆରୀ ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର କ୍ୟାରିୟର ପାଇଁ ଯାହା ବି ଆପଣ କରୁଛନ୍ତି ଯାହା ବି ଜବ୍ କରୁଛନ୍ତି ଯାହା ବି ଆପଣ ବର୍ତ୍ତମାନ କରୁଛନ୍ତି କର୍ମକ୍ଷେତ୍ର କଣ୍ଟିନ୍ୟୁ ରଖନ୍ତୁ ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି ଫ୍ୟୁଚର ବହୁତ ଭଲ ଅଛି ଗୋଟେ ପ୍ରତିକାର ଆପଣ କରିପାରିବେ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ଗୋଟେ ହ୍ୱାଇଟ୍ ସାଫିୟର ପିନ୍ଧନ୍ତୁ ଆପଣଙ୍କର ଲଗ୍ନ ଆପଣଙ୍କର ହେଲ୍ଥ ଆପଣଙ୍କର ଚାକିରି ପାଇଁ ବହୁତ ଭଲ ଅଛି ଫ୍ୟୁଚର ବହୁତ ଭଲ କ୍ୟାରିୟର ଆପଣ କରିପାରିବେ ଆଉ ଜଣେ କଲର ଯୋଡ଼ିଛନ୍ତି କଳାହାଣ୍ଡିରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ସାର୍ ନମସ୍କାର ସାର୍ ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ମୋ ନିଜ ବିଷୟରେ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ 7/12/1996 7/12/1996 ଆଜ୍ଞା ଭୋର 4:48 ମାନେ ସକାଳ ହେଲେ 8 ଯିବ 4:48 ହଁ ଜନ୍ମସ୍ଥାନ କୁହନ୍ତୁ ସାର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଥିଲା କଣ ଜାଣିବେ ସାର୍ ମୋ ଭବିଷ୍ୟତ ବିଷୟରେ ମୋର ଦୋକାନ ଚାଲିଛି ଦୋକାନଟା ଟିକେ ଠିକରେ ବାଣିଜ୍ୟ ଠିକ ଚାଲୁନାହିଁ ସେ ବିଷୟରେ କୋଉ ଦିଗରେ ଗଲେ ମୁଁ ସକ୍ସେସ ହେବି କଣ ଦୋକାନ କରିଛନ୍ତି ସାର୍ ମୁଁ କମ୍ପ୍ୟୁଟର ଦୋକାନ କରିଛି ଠିକ ଅଛି ସାର୍ ଆପଣଙ୍କ ହରସ ଦେଖିବା ଆପଣଙ୍କ ଲଗ୍ନ ତୁଳା ଲଗ୍ନ ତୁଳା ରାଶି ଲଗ୍ନରେ ଶୁକ୍ର ଚନ୍ଦ୍ରରେ କଞ୍ଜକ୍ସନ୍ ହେଉଛି ବହୁତ ଭଲ ଯୋଗ ବହୁତ ଭଲ ବିଜନେସ୍ କରୁଛନ୍ତି ଆପଣ ବର୍ତ୍ତମାନ ସମୟ ରାହୁରେ ବୁଧରେ ଶୁକ୍ର ଚାଲିଛି ରାହୁ ଆପଣଙ୍କ ଜାତକରେ 12th ହାଉସରେ ପୋଜିସନ୍ ରଖୁଛି ରାହୁର ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ଶନି ଉପରେ ରହୁଛି ଆପଣଙ୍କର ଚନ୍ଦ୍ର ମଧ୍ୟ ନେଗେଟିଭ୍ ଆଫ୍ଲେକ୍ସନ୍ ହେଉଛି ଶୁକ୍ର ଚନ୍ଦ୍ରର ବହୁତ ଭଲ କଞ୍ଜକ୍ସନ୍ ବହୁତ ଭଲ ରହୁଛି ଆପଣଙ୍କ 10th ହାଉସ୍ ଦେଖିବା କ୍ୟାରିୟର ପାଇଁ 10th ହାଉସର ଲର୍ଡ ମଧ୍ୟ ଚନ୍ଦ୍ର ଆପଣଙ୍କର ଲଗ୍ନରେ ପୋଜିସନ୍ ରଖୁଛି ଶୁକ୍ର ସହିତ ଯୁକ୍ତ ଅଛି ବର୍ତ୍ତମାନ ବହୁତ ଭଲ ସମୟ ଆସିବ ଆଗକୁ ଆପଣଙ୍କୁ 7/12/2020 ପରେ ପରେ ଆପଣଙ୍କର ବିଜନେସ୍ ବହୁତ ଭଲ ଯିବ ଯାହା ବିଜନେସ୍ କରୁଛନ୍ତି କଣ୍ଟିନ୍ୟୁ କରନ୍ତୁ ବହୁତ ଭଲ ଫ୍ୟୁଚର ଅଛି ବହୁତ ଭଲ କ୍ୟାରିୟର କରିପାରିବେ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ଗୋଟେ ଆପଣ ହ୍ୱାଇଟ୍ ସାଫିୟର ପିନ୍ଧନ୍ତୁ 6th କ୍ୟାରେଟର ଯେଉଁଟାକି ଆପଣଙ୍କ ଫ୍ୟୁଚର ପାଇଁ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ ଏବଂ ବ୍ଲାକ୍ କଲର୍କୁ ଏଭଏଡ୍ କରନ୍ତୁ ରେଡ୍ କଲର୍କୁ ଏଭଏଡ୍ କରନ୍ତୁ ଏବଂ ଗ୍ରୀନ୍ କଲର୍ ଅଧିକା ୟୁଜ୍ କରନ୍ତୁ ଏବଂ ସିଲଭର୍ କଲର୍କୁ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର ଅଛି ଆପଣଙ୍କର ଆଉ ଜଣେ କଲର୍ ଯୋଡ଼ିଛନ୍ତି କଟକରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ଜନ୍ମ ତାରିଖ 4/6/2000 4/6/2000 ଆଜ୍ଞା ସ୍ଥାନ କୁହନ୍ତୁ ଜନ୍ମ ସମୟ କୁହନ୍ତୁ ଜନ୍ମ ସମୟ ରାତି 1:23
ରାତି କେତେଟା? 11:40। ଜନ୍ମସ୍ଥାନ କୁହନ୍ତୁ? କେନ୍ଦ୍ରାପଡ଼ା। କ'ଣ ଜାଣିବେ? ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, କେବେ କ'ଣ ଚାକିରି ହେଇପାରିବ ସେସବୁ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। କ'ଣ ପଢ଼ିଛନ୍ତି ଆପଣ? ମୋର ଗ୍ରାଜୁଏସନ ସରିଛି ଏ ବର୍ଷ। अच्छा अच्छा ठीक अच्छे सर। आप हरस्व देखिए आप लग्न सिंह लग्न लग्नाधिपति सूर्य आप 10th हाउस पोजिशन रखुच्छे मंगल शुक्र और बृहस्पति सहित कंजक्शन अच्छी चार्टा प्लानेट कंजक्शन हो बहुत भल कंजक्शन स्ट्रंग कंजक्शन बनुच्छे आप मंगल जो कारक अच्छी 4th हाउस और भाग्यस्थान लॉर्ड जो कारक 10th हाउस पोजिशन रखुच्छे शनि आप भाग्यस्थान में पोजिशन रखुच्छे जेहतु भाग्यस्थान में पोजिशन रखुच्छे शनि नेगेटिव अच्छी 7th हाउस और 6th हाउस लॉर्ड शनि आप भाग्यस्थान नीचे अच्छी नवांश देखा शनि आप नेगेटिव अच्छी जहाँ भी काम करुँचंती जहाँ भी जॉब पाई खोजुचंती लेट हम लेट ड्यूरेशन अच्छी वर्तमान समय आग को आपन को 25 November 2020 पर आप देखते जॉब समय अच्छी कहीं आप जातक 10th हाउस लॉर्ड समय चलती जहाँ भी आप खोजुच्च वर्तमान जॉब मिले आप रिक्वायरमेंट हिसाब से गोटे प्रतिकार आप करूँ राइट हैंड लिटिल फिंगर गोटे पन्ना पिंधतु आप जॉब पाई करियर पाई बहुत भल रहा। तो दर्शक बंधु जमती आम आलोचना करपर कैरियर विषय में आप कौन कैरियर कले आप फ्यूचर बहुत भल रखु आप लग्न प्लानेटरी पोजिशन कौन रोच लग्न प्लानेटर इनफ्लुएंस कौन रोचे जमीक आर्टिस्टिक प्लानेट आप शुक्र बुध चंद्रर पोजिशन जदि लग्न लग्नाधिपति रोचे आप आर्ट फिल्ड को गले बहुत भल फ्यूचर करेंगे बहुत भल कैरियर रोक कहीं लग्न आपंकर जितेबाला तुला लग्न रोच लग्नाधिपति आपंकर पोजिशन रखुच लग्न चंद्र आपंकर बुध आपंकर लग्न पोजिशन रखुच लग्नाधिपति सहित कनेक्शन रखुच्च आप आर्ट फिल्ड को गले बहुत भल रहा आर्ट लाइन को गले आप कैरियर करेंगे जहाँ भी आप पाठ पढ़े जहाँ भी आप कैरियर आर्ट लाइन में कले आप फ्यूचर रोक टेक्निकल प्लानेट आप मंगल शनि राहु केतु जदि आप लग्न इनफ्लुएंस रखुच्च लग्नाधिपति कनेक्शन रखुच्च आप देखिए आप जहाँ भी डिसीजन ने टेक्निकल लाइन पर देखते बहुत भल रहा कहीं टेक्निकल प्लानेट इनफ्लुएंस जदि आप लग्न लग्नाधिपति रोचे आप जहाँ भी डिसीजन ने टेक्निकल लाइन पर इंजीनियरिंग लाइन पर जहाँ डिसन नौ बहुत भल रहा आप देखते आप हरस्कोप जितेबाला आपंकर वृष लग्न रोचे आपंकर कन्या लग्न रोचे मकर लग्न रोचे आपंकर पृथ्वी तत्व लग्न आपंकर जितेबाला बुधर पोजिशन रोचे कहीं कमर्सील प्लानेट बुध लग्न लग्नाधिपति जितेबाला बुधर रोचे आप पोजिशन रोचे बहुत भल आप कमर्स फिल्ड को गले बहुत भल जी कमर्सील लाइन को गले आप बहुत भल कैरियर करेंगे कहीं बुधर जी आप रातक लग्न इंपोर्टेंस रोज जमीक मिथुन लग्न बुधर आपंकर पूर्ण दृष्टि रोचे कन्या लग्न बुधर पूर्ण दृष्टि रोचे कन्या लग्न बुध पोजिशन रखुच्छ आपंकर बुध मिथुन लग्न पोजिशन रखुच्चे बहुत भल आप कैरियर करेंगे बहुत भल आप कमर्स लाइन को जब जब फ्यूचर में आप सक्सेस हे यू जिनस को आलोचना करसंता किसी जग उपर आलोचना करवा कौन कैरियर को आप चूज कले आप फ्यूचर में बहुत भल जी कैरियर में आपको नेगेटिव डिसीजन आपड़ी नौ फ्यूचर में कौन रण जब करुँचान जहाँ भी फैशन रखुच्च आपको जमीक आप म्यूजिक इंटरेस्ट रही है म्यूजिक रे आप कैरियर करेंगे कि ना से सब जिनस को आलोचना करवा आसंता काली वर्तमान समय ही रोचे नमस्कार।